ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ମୁଁ ବନେଇଥିଲି ଡିଗ୍ଲି ପାଇଁ ରାଗିର ଗୋଟେ ବଢ଼ିଆ ରେସିପି। ତ ମୁଁ ପ୍ରଥମେ ପ୍ୟାନ୍ରେ ଆଡ଼୍ କରିଲି କିଛି ଦେଶୀ ଘିଅ। ସେଥିରେ 2ରୁ 3 ଚାମଚ ମାଣ୍ଡିଆ ଚୁନା ପକାଇ ତାକୁ ଭଲ ଭାବରେ ଭାଜି ଦେଇଥିଲି। ଆଉ ସେଥିରେ ମୁଁ ପାଣି ଦେଇ 5ରୁ 7 ମିନିଟ୍ ତାକୁ ଥିକ୍ ହେବା ପାଇଁ, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାନାନା ନେଇଥିଲି, ତାକୁ ଭଲ ଭାବରେ ମ୍ୟାସ୍ କରିଥିଲି। ଆଉ ବାନାନାଟା ଭଲ ଭାବରେ ମ୍ୟାସ୍ ହେଲା ପରେ ଆଗରୁ ବନେଇକି ରଖିଥିବା ମାଣ୍ଡିଆ ମଧ୍ୟ ଥଣ୍ଡା ଯାଇଥିଲା, ତ ସେଥିରେ ମ୍ୟାସ୍ ବାନାନାକୁ ଆଡ଼୍ କରି ସ୍ପୁନ୍ରେ ଭଲ ଭାବରେ ମିଶାଇ ଦେଇଥିଲି। ଆଉ ତାପରେ ରେଡ଼ି ଯାଇଥିଲା ରାଗି ବାନାନାର ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି, ଯାହା ନା ଡିଗ୍ଲିକୁ ବହୁତ ପସନ୍ଦ। ଆଉ ମୁଁ ତାକୁ ପ୍ରତି 2 ଦିନ ଥରେ ଏମିତି ରାଗି ଆଉ ବାନାନାକୁ ବନେଇକି ମଧ୍ୟ ଦେଇଥାଏ। ଆଉ ଦେଖନ୍ତୁ, ଡିଗ୍ଲି କେମିତି ଖୁସିର ସହିତ ଖାଉଛି। ସେମିତିରେ ବି ରାଗିରେ ଆଇରନ୍ ଆଉ କାଲସିୟମର ଲେବଲ୍ ବହୁତ ଅଧିକା ଥିବା ଯୋଗୁଁ ଏହା ବେବିର ୱେଟ୍ ଗେନ୍ ଆଉ ବୋନ୍ ଷ୍ଟ୍ରଙ୍ଗ ହେବାରେ ହେଲ୍ପ କରିଥାଏ। ଆଉ ବାନାନାରେ ତ ନ୍ୟାଚୁରାଲ୍ କାର୍ବୋହାଇଡ୍ରେଟ୍ ଥାଏ, ଯାହା ବେବିକୁ ଫୁଲ୍ ଏନର୍ଜି ଦେଇଥାଏ ଆଉ ବେବିମାନେ ବହୁତ ଆକ୍ଟିଭ୍ ଫିଲ୍ କରନ୍ତି। ଆଉ ଏହା ବେବିମାନେ ଇଜିଲି ଡାଇଜେଷ୍ଟ ମଧ୍ୟ କରିଦିଅନ୍ତି। ଆଉ ଡିଗ୍ଲି ତ ମୋର ସୁନା ଝିଅଟା, ସେ ସେମିତି ଖାଇବାରେ ଏତେ ନଖରା ଦେଖାଏନି। ଯେମିତି ମୁଁ ଦିଏ, ଖାଇଦିଏ। ଆଉ ଡିଗ୍ଲିର ସବୁ ଖାଇବା ୱିଥାଉଟ୍ ସଲ୍ଟ ଆଉ ସୁଗରରେ ହେଇଥାଏ। ଆଉ ସେଥିଲାଗି ମୁଁ ଟ୍ରାଏ କରେ ଡିଗ୍ଲିକୁ କେମିତି ଖାଇବା ପସନ୍ଦ ଆସିବ ଆଉ ତା ଖାଇବାର ଟେଷ୍ଟ ଆଉ ଟିକେ କେମିତି ବଢ଼ିବ, ଯେମିତିକି ଡିଗ୍ଲିକି ବହୁତ ଟେଷ୍ଟି ଲାଗିବ ଖାଇବା। ଆଉ ଡିଗ୍ଲିକୁ ମୁଁ ବାହାରର କିଛି ବି ଜିନିଷ ଖାଇବାକୁ ଦିଏନି। ଯାହା ବି ଦିଏ, ହୋମ୍ ମେଡ଼୍ ଫୁଡ଼୍ ଖାଇବାକୁ ହିଁ ଦିଏ। କାରଣ ପିଲାକୁ ଯଦି ଆମେ ବାହାର ଖାଇବା ଦେବା, ପ୍ୟାକେଜ୍ ଫୁଡ଼୍ ହଉ କିମ୍ବା ଯାହା କିଛି ବି, ପିଲା ସବୁବେଳେ ସେଇ ଖାଇବାକୁ ହିଁ ପସନ୍ଦ କରିବ। ଘର ଖାଇବା ଏତେ ତାକୁ ପସନ୍ଦ ଆସିବନି। ସେଥିଲାଗି ଟ୍ରାଏ କରିବା, ଯେତିକି ପାରିବା ହୋମ୍ ମେଡ଼୍ ଫୁଡ଼୍ ଦେବା। ବାହାର ଖାଇବାକୁ ଯେତିକି ପାରିବା ସେତିକି ଆଭଏଡ଼୍ କରିବା। ଡିଗ୍ଲି, ଏ ମାମା, ନିଅ ନିଅ। Good girl.